ସ୍ୱଦେଶ ସାହିତ୍ୟ ସଂସଦ ପକ୍ଷରୁ 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ୱଦେଶ ସାହିତ୍ୟ ସଂସଦ ପକ୍ଷରୁ ନୃପବଳ ଧଳ ସ୍ମୃତି ସମ୍ମାନ 2023 ପାଇଲେ ଶ୍ରୀଯୁକ୍ତ ହୃଷିକେଶ ସାହୁ। ପରିଚୟ ହୃଷିକେଶ ସାହୁ, ଘଟିପିରି, ଜଣେ ଭେଟେନାରୀ ଡକ୍ଟର। କ'ଣ କହିବେ ଆଜି ଯେଉଁ 26 ସାହିତ୍ୟ ସଂସଦରେ ଆପଣ ଯେଉଁ ପୁରସ୍କୃତ ହେଲେ, ଆଉ କ'ଣ କ'ଣ କରିବେ ସେ ବିଷୟରେ ଟିକେ କୁହନ୍ତୁ। 26 ସାହିତ୍ୟ ସଂସଦ ବିଷୟରେ ମୁଁ ଆଗରୁ ତ ଜାଣିନଥିଲି। ରିଟାୟାର୍ଡ଼ ହେଲା ପରେ ମୋର ବନ୍ଧୁ ପ୍ରକାଶ ଚନ୍ଦ୍ର ଯଜ୍ଞ ତାଙ୍କର ପ୍ରରୋଚନାରେ ମୁଁ ଆସି 26 ସାହିତ୍ୟ ସଂସଦରେ ଯୋଗଦେଲି ଏବଂ ଏଠି ଭଲ ଲେଖା ଗୋଟେ ଦେଇଛି ଏବଂ ଆଉ ଏଠି ଗୋଟେ ଗୀତ ବି ବୋଲିଥିଲି, ଏହାଦ୍ୱାରା ମୋତେ ପୁରସ୍କୃତ କରାହେଇଛି। ଆଗାମୀ ଯୁବପିଢ଼ିକି କ'ଣ ପ୍ରୋତ୍ସାହନ ଦେବେ? କ'ଣ ଯୁବପିଢ଼ି ମାନେ ଏହି ସାହିତ୍ୟ ପ୍ରତି ଅନୁରାଗ ରଖି ଏଥିରେ ଯୋଗଦାନ କଲେ ଆଗାମୀ ସାହିତ୍ୟ ପିଢ଼ିର ଉନ୍ନତି ହେବ। ମୁଁ ବଲାଙ୍ଗୀରରେ ଟ୍ରେନିଂ ନେଇଥିଲି ଏବଂ ତାପରେ କୋରାପୁଟରେ 1983 ମସିହା ସେପ୍ଟେମ୍ବର 5 ତାରିଖରେ ଜଏନ୍ କଲି। ସେଠାରେ 3 ବର୍ଷ କାଳ ରହିବା ଭିତରେ ମୁଁ ସେଠାକାର ଲୋକମାନଙ୍କ ପ୍ରତି ଆକୃଷ୍ଟ ହୋଇକି ସେମାନଙ୍କୁ ଗୋ ସେବାରେ ବହୁତ ସାହାଯ୍ୟ କରିଛି। ଏମିତିକି ଦିନ ନାହିଁ ରାତି ନାହିଁ ସେମାନଙ୍କ ସହିତ ମିଶିକିରି କାମ କରିଛି। ତାପରେ 1985 ମସିହାରେ କାମାକ୍ଷାନଗର ଆସିଲି। କାମାକ୍ଷାନଗରରେ ସେଠି 10 ବର୍ଷ ରହିଲି। 10 ବର୍ଷ ଭିତରେ ମୁଁ ଦିନ ନାହିଁ ରାତି ନାହିଁ ଲୋକମାନଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିଛି। ତାପରେ ମୁଁ ଆସିଲି ଢେଙ୍କାନାଳ ଓ ଢେଙ୍କାନାଳରେ 5 ବର୍ଷ ରହିଲା ପରେ ମୁଁ ଆସିଲି ଏଠିକି ଘଟିପିରି। ଏ ଘଟିପିରିରେ ମୁଁ ଦୀର୍ଘ 1996 ମସିହାରୁ 2021 ପର୍ଯ୍ୟନ୍ତ ରହିଲି। ଆଉ ଏହାପରେ ଯେଉଁ ଆଠଗଡ଼ରେ ଯାଇ ଆଠଗଡ଼ ଭେଟେନାରୀ ସବ୍ ଆସିଷ୍ଟାଣ୍ଟ ସର୍ଜନ ଭାବେ କାମ କରି 1921 ମସିହାରେ ରିଟାୟାର୍ଡ଼ କଲି। ଆଉ ଏଇ ଘଟିପିରି ରହିବା ଭିତରେ ମୁଁ ଲୋକମାନଙ୍କ ସହିତ ଉତ୍ତପ୍ରଦ ଭାବେ ଜଡ଼ିତ ଏବଂ ଲୋକମାନଙ୍କୁ ମାନେ ମୁଁ ମୋର ମାନେ ଦିନ ନାହିଁ ରାତି ନାହିଁ ଲାଗି ଯେତିକି ପରିଶ୍ରମ ମାନେ ଇଏ କରିକି ଲୋକମାନଙ୍କୁ ସେବା ଯୋଗାଇ ଦେଇଛି। ଲୋକମାନେ ମୋତେ ମାନେ ପ୍ରାଣରୁ ଅଧିକ ଭଲ ପାଆନ୍ତି। ଏଇ ସାହିତ୍ୟ ସ୍ୱଦେଶ ସାହିତ୍ୟ ସଂସଦରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶା ପ୍ଲସ୍ ଖବର ହିଁ।